ସାଙ୍ଗମାନେ ଆଜି ନା ମୋ ମନ ବହୁତ ଦୁଃଖ, କାହିଁକି ନା ମୋର ଆଜି ପୁରୁଣା ବନ୍ଧୁ ମୋତେ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ। ସାଙ୍ଗମାନେ କିଛି ଇଆଡ଼କୁ ଭାବନ୍ତୁନି, କାହିଁକି ନା ପୁରୁଣା ଜିନିଷ ମାନେ ଆମ ଘର ଆଜି ସବୁ ଝଡ଼ାଝଡ଼ି କରୁଥିଲୁ, କାହିଁକି ନା ଆଗକୁ ଦୀପାବଳି ଅଛି। ସେଥିପାଇଁ ସେ ଘରେ ଥିଲେ, ମୁଁ କହିଲି ଆଜି ଆମର ଘର ସବୁ ଝଡ଼ାଝଡ଼ି କରିଦିଅ। ସେ ସେଠୁ ବାପ ପୁଅ 2 ଜଣ ଯାକ ମିଶି ଝଡ଼ାଝଡ଼ି କରିଦେଲେ। ତା ଭିତରେ ମୁଁ ଏପଟେ ରୋଷେଇ କଲି। ସୋୟାବିନ ବଡ଼ି ଆଳୁ ତାକୁ ଭଲସେ ମସଲା ଦେଇକି କଷା କଷି କରିକି ତରକାରୀ ଟିକେ ଭଲସେ କଲି, କାହିଁକି ନା ଆଜି ଏତେ ସାରା କାମ କରୁଛନ୍ତି ନା, ଟିକେ ସ୍ପେଶାଲ ନ କଲେ ସେ ଖାଇବେନି। ସେଥିପାଇଁକି ତାପରେ ତରକାରୀ ଟିକେ ଏପଟେ କରିଦେଲି। ତାପରେ ତାଙ୍କ ପାଖକୁ ପଳେଇଲି ଟିକେ କାମରେ ହେଲ୍ପ କରିବା ପାଇଁ। ତାପରେ ଆସିଲି, ଆସିକି ଆଉ ଗୋଟେ କଦଳୀ ଆଉ ଆଳୁ ତାକୁ ବି ମୁଁ ଭାଜିଦେଲି ଭଲସେ। ଭାଜିବା ଭିତରେ ପାର୍ସଲ ବାଲା ଆସିକି ଡାକିଲେ, କାହିଁକିନା ମୋର ଗୋଟେ ପାର୍ସଲ ମଗେଇଥିଲି, ତେଣୁକରି ମୋର ବି ପାର୍ସଲ ପଳେଇ ଆସିଲା। ପାର୍ସଲ ଆସିଲା ପରେ ଦେଖିଲା ବେଳକୁ ଘର ଝଡ଼ାଝଡ଼ି କରିକି ବାବୁ ଆମର ସଫାସଫି କଲେଣି। ପିଲାଙ୍କର ୟୁନିଫର୍ମ ସବୁ ପଡ଼ିଥିଲା, ତାପରେ ସଫାସଫି କରିକି ଆସିକି ମା ପିଲା ବାପା 3 ଜଣ ଯାକ ମିଶିକି ଖାଇଦେଲୁ। ଆଉ ଭୋକ ତ ଜୋରସୋର କରୁଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ।